ବିଜୟ ପରେ ବିଜେପିକୁ ନିଶାନା କଲେ ମୁଖ୍ୟମନ୍ତ୍ରୀ, ଜବାବ ରଖିଲେ ଜୟନାରାୟଣ। ବିଜେପିକୁ ମହିଳା ବିରୋଧୀ କହି କଲେ ନିଶାନା ଜୟନାରାୟଣଙ୍କ କାଉଣ୍ଟର। ପଦପୁରରେ ବିଜେଡିର ବିଜୟ ପରେ ଆକ୍ରାମକ ମୁଦ୍ରାରେ ମୁଖ୍ୟମନ୍ତ୍ରୀ, ନିଜର ପାରମ୍ପରିକ ଷ୍ଟାଇଲରୁ ଉଠିକି ବିଜେପିକୁ କରିଛନ୍ତି ସିଧା ସମାଲୋଚନା। ସାମ୍ନାରେ ରଖିଛନ୍ତି ମହିଳା ଭୋଟ ବ୍ୟାଙ୍କ। ମାତ୍ର କେଇ ମିନିଟର ଭିଡିଓ ବାର୍ତ୍ତାରେ ବିଜେପିକୁ ମହିଳା ବିରୋଧୀ କହି କରିଛନ୍ତି ଟାର୍ଗେଟ। ପଦମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଏବଂ ଏହି ଅଭୂତପୂର୍ବ ବିଜୟ ପାଇଁ ଧନ୍ୟବାଦ। ରାଜନୀତିରେ ଇଲେକ୍ସନ ଲଢ଼ିବା, ହାରିବା ଓ ଜିତିବା ଅଲଗା କଥା, କିନ୍ତୁ ଜଣେ ମହିଳାକୁ ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷା ସିଂ ବରିଆଙ୍କ ପାଖରେ ଠିଆ ହେବି। ଜଣେ ବାପା ଭଳି, ଜଣେ ଭାଇ ଭଳି, ଜଣେ ବନ୍ଧୁ ଭଳି ବାପାଙ୍କୁ ହରାଇଥିବା ବର୍ଷା ସଙ୍ଗରେ ଠିଆ ହେବି। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାର ଜବାବ ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଟ୍ୱିଟ୍ କରି ଜୟନାରାୟଣ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏହି ରାଜନୈତିକ ବୟାନକୁ ସେ ନିନ୍ଦା କରୁଛନ୍ତି। ବିଜେପି ମହିଳା ବିରୋଧୀ ବୋଲି ଆପଣ ଯେଉଁ ଆଖ୍ୟା ଦେଇଛନ୍ତି ତାହା ଯଦି ସତ ହୋଇଥାନ୍ତା, ତାହେଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ଦେଶର ପ୍ରଧାନ ସେବକ ଭାବେ ପ୍ରତିଷ୍ଠିତ କରିପାରିନଥାନ୍ତେ। ଧାମନଗର ଉପନିର୍ବାଚନରେ ଲୋକେ ବିଜେପିକୁ ଜିତାଇ ନଥାନ୍ତେ। ଯଦି ମା ଭଉଣୀଙ୍କ ପାଇଁ ଆମ ଦଳ ପ୍ରତି ସମ୍ମାନ ନଥାନ୍ତା, ତେବେ ପଦମପୁରରେ 78,000 ଅଧିକ ଭାଇ ଭଉଣୀମାନେ ଆମ ଦଳକୁ ସମର୍ଥନ କରିନଥାନ୍ତେ। ପଦମପୁର ଉପନିର୍ବାଚନରେ ବିଜେଡିର ବର୍ଷା ସିଂ ବିଜୟ ହୋଇଛି ସତ, କିନ୍ତୁ 2019ରେ ପାଇଥିବା ନିଜର ଭୋଟ ବଜାୟ ରଖିବାରେ ସମର୍ଥ ହୋଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପଦମପୁରକୁ ପ୍ରୟୋଗଶାଳା ବନାଇଥିବା ବିଜେଡି ଓ ବିଜେପି ଉଭୟଙ୍କୁ ମିଳିସାରିଛି 2024 ସାଧାରଣ ନିର୍ବାଚନର ଦିଶାର ଆଭାସ, ଯେଉଁ ଆଧାରରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପ୍ରସ୍ତୁତ କରିବେ ରଣନୀତି। ରିପୋର୍ଟ ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।